ଜୁହାର, ଜୟ ମା ସମଲେଇ। ମୁଁ ସମୀର ଆପଣମାନଙ୍କୁ ସ୍ୱାଗତ କରୁଛି ଆର ଗୋଟେ ନ୍ୟୁ ଭିଡ଼ିଓରେ। ଆପଣମାନେ କାଣା ଜାଣିଛନ୍? ଫୁଲବାଣୀରେ ଆରମ୍ଭ ହୋଇଯାଇଛି ଠାକୁରାଣୀ ଯାତ୍ରା। ମାଙ୍କର ଏହି ନାରାୟଣୀ ଯାତ୍ରା 20 ତାରିଖରୁ ଷ୍ଟାର୍ଟ ହୋଇଯାଇଛି ଏବଂ 30 ତାରିଖରେ ସମାପ୍ତ ହେବ। ଆପଣମାନେ ମଧ୍ୟ ଆସି ଗୋଟେ ଥର ଦେଖିନିଅନ୍ତୁ। ଏଠାରେ ନାରାୟଣୀ ଯାତ୍ରାରେ ବହୁତ ମାତ୍ରାରେ ଭକ୍ତଙ୍କର ଭିଡ଼ ହେବାରେ ଲାଗିছে। ଏଛେନ୍ ମୁଇଁ ମାଙ୍କୁ ଦର୍ଶନ କରି ବର୍ତ୍ତମାନ ମୁଇଁ ତଳକେ ଯାଉଛେ। ଦେଖିନିଅନ୍ତୁ, ଇଏ ହେଉଛି ମାଙ୍କର ରୋଡ଼, ସର୍ଟକଟ୍ ରୋଡ଼। ଏଛେନ୍ ମୁଇଁ ମେନ୍ ରୋଡ଼କୁ ବାହାରମି। ମାଙ୍କର ପରିଭ୍ରମଣ କାର୍ଯ୍ୟକ୍ରମ ମଧ୍ୟ ଚାଲିଅଛି, ତାହାର ଦୃଶ୍ୟ ମଧ୍ୟ ଦେଖାମି। ଦେଖିନିଅନ୍ତୁ, ଏନ୍ତା ମାତ୍ରାରେ ଭକ୍ତମାନଙ୍କର ଭିଡ଼ ହେଇଛେ। ଏଛେନ୍ ଦେଖିବେ ମାଙ୍କର ପରିଭ୍ରମଣ କାର୍ଯ୍ୟକ୍ରମ ପାଖାପାଖି ହେଲିନ। ଦେଖିନିଅନ୍ତୁ, ଏବେ ମାଙ୍କର ପରିଭ୍ରମଣ କାର୍ଯ୍ୟକ୍ରମ କେତେ ମାତ୍ରାରେ ଭିଡ଼ ହେଇଛି ଦର୍ଶକଙ୍କର, ଦେଖିନିଅନ୍ତୁ। ବହୁତ ସୁନ୍ଦର ଭାବରେ ମାଙ୍କୁ ଦର୍ଶକଙ୍କ ଉତ୍ସାହିତ ସହ ମାଙ୍କ ପରିଭ୍ରମଣ କାର୍ଯ୍ୟକ୍ରମ ଚାଲି ରହିଛି। ଇଏ ହେଉଛି ଫୁଲବାଣୀ ସହର, ଯାହାକି କନ୍ଧମାଳର ପ୍ରସିଦ୍ଧ ସହର ଭାବେ ପରିଚିତ। ଆପଣମାନଙ୍କୁ ମୁଁ ଆହୁରି କିଛି କିଛି ଦୃଶ୍ୟ ଦେଖାମି। ଆପଣମାନେ ସମ୍ପୂର୍ଣ୍ଣ ଭାବରେ ଭିଡ଼ିଓଟିକୁ ଦେଖନ୍ତୁ, ଆପଣମାନେ ଜାଣିପାରିବେ। ବହୁତ ଶଙ୍ଖ, ଘଣ୍ଟ ସହ ବାଦ୍ୟଯନ୍ତ୍ରରେ ଆପଣମାନେ ଦେଖିପାରୁଛନ୍ତି। ବର୍ତ୍ତମାନ ସୁଦ୍ଧା କାର୍ଯ୍ୟକ୍ରମଟି ସମ୍ପୂର୍ଣ୍ଣ ଭାବରେ ସମାପ୍ତ ହେଇନି, ଏଛେନ୍ ମଧ୍ୟ କାର୍ଯ୍ୟକ୍ରମ ଚାଲି ରହିଛି। ଗେଟ୍ ମାନେ ବନା ଚାଲିଛେ। ବହୁତ ସୁନ୍ଦର ଭାବରେ ସଜ୍ଜିତ କରୁଛନ୍ ଫୁଲବାଣୀ ସହରକୁ। 27ତମ ଠାକୁରାଣୀ ଯାତ୍ରା ଆୟୋଜିତ ହୋଇଛେ। 3 ବର୍ଷକୁ ଥରେ ଗୋଟିଏ ଥର ଆରମ୍ଭ ହେଉଛି। ଏଠାକୁ ଆସିବାକୁ ଯାଉଛି 13 ତାରିଖକୁ ସତ୍ୟଜିତ ଜେନା ଏବଂ ଶୁଭଶ୍ରୀ ତାଙ୍କର ଅର୍କେଷ୍ଟ୍ରା ଟିମ୍କୁ ନେଇ ଆସୁଛନ୍ ଏବଂ 19 ତାରିଖକୁ ଆସିବାକୁ ଯାଉଛି ସମ୍ବଲପୁରର ଅର୍କେଷ୍ଟ୍ରା କିଙ୍ଗ ଉମାକାନ୍ତ ବାରିକ। ଆପଣମାନେ ହିଁ ଆସିବାକେ ନି ଭୁଲବେ। ଆପଣମାନଙ୍କୁ ସ୍ୱାଗତ ରହିଲା 13 ତାରିଖ ଏବଂ 19 ତାରିଖ ସନ୍ଧ୍ୟା ସମୟରେ। ଲୋକେସନଟି ହେଉଛି coronation field, collector office side. ଆପଣମାନେ ଆସି ଏହାର ମଜା ନିଅନ୍ତୁ। ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମଟି ଅନୁଷ୍ଠିତ କରାଯାଇଛି। ଏବେ ବର୍ତ୍ତମାନ ମାଙ୍କୁ ମେନ୍ ରୋଡ଼ ପାଖାପାଖି ପହଞ୍ଚି ଗଲେନ। ଏବେ ଦେଖିନିଅନ୍ତୁ, ଭକ୍ତଙ୍କ ଭିଡ଼ ସହ ବାଦ୍ୟଯନ୍ତ୍ର ଦ୍ୱାରା ମାଙ୍କୁ ପରିଭ୍ରମଣ କରାଯାଉଛି। ଇଏ ହେଉଛି ମାଦିକୁନ୍ଦା ରୋଡ଼। ଆପଣମାନେ ଦେଖିପାରିବେ, ମାଙ୍କର ପରିଭ୍ରମଣ କାର୍ଯ୍ୟକ୍ରମରେ ଭକ୍ତଙ୍କର ବହୁତ ମାତ୍ରାରେ ସହଯୋଗିତା ରହିଛି। ସେଥିଯୋଗୁଁ ମା ବହୁତ ଖୁସି ସହ ରାଜ୍ୟ ପରିଭ୍ରମଣ କରୁଛନ୍। ଏଛେନ୍ ଆମେ ମଧ୍ୟ ଯିମା ଆମର୍ କ୍ୱାର୍ଟରକେ। ଆପଣମାନେ ଭିଡ଼ିଓଟି କେନ୍ତା ଲାଗ୍ସି କମେଣ୍ଟ ମାଧ୍ୟମରେ ଜଣାବେ। ଇଏ ହେଉଛି ମାଙ୍କର ପ୍ରବେଶ ଗେଟ୍। ଏଛେନ୍ ଆମେ ମାଦିକୁଣ୍ଡା ଛକ ଦେଇ ଯିମା, ଆପଣମାନେ ଦେଖିପାରମେ। ଆପଣମାନଙ୍କର ଭଲ ପାଇବା ଯୋଗୁଁ ମୁଁ ଆପଣମାନଙ୍କୁ ବହୁତ ସୁନ୍ଦର ସୁନ୍ଦର ଭିଡ଼ିଓ ମାନେ ଏନ୍ତା ବନାକି ଦେସି। ଆପଣମାନେ ଏନ୍ତା ହିଁ ଭଲ ପାଇବା ଦିଅନ୍। ଆପଣମାନଙ୍କୁ ସ୍ୱାଗତ ରହିଲା ମା ନାରାୟଣୀ ଯାତ୍ରା ଫୁଲବାଣୀକୁ ଆସିବାକୁ ଜମାରେ ଭୁଲିବେନି। ଫୁଲବାଣୀରେ ବହୁତ ସୁନ୍ଦର ଭାବରେ କାର୍ଯ୍ୟକ୍ରମ ମଧ୍ୟ ରଖାଯାଇଛି ଏବଂ ମିନି ବଜାର ସବୁ ପ୍ରକାର ଜିନିଷ ମାନେ ମଧ୍ୟ ଆସିଛି। ଆପଣମାନେ ଆସି ଦେଖି ନିଅନ୍ତୁ, ଏହାର ମଜା ମଧ୍ୟ ନିଅନ୍ତୁ। ଦେଖିପାରୁଛନ୍, କେତେ ମାତ୍ରାରେ ଭିଡ଼ ହେବା ଯୋଗୁଁ ଟ୍ରାଫିକ୍ ଜାମ୍ ମଧ୍ୟ ହେବାର ସମ୍ଭାବନା ରହୁଛି। ଏବେ ବର୍ତ୍ତମାନ ଆମେ ମାଦିକୁଣ୍ଡା ଛକ ପାଖାପାଖି ହେଇଗଲିନ, ଆପଣମାନେ ବି ଦେଖିପାରିବେ। ଏଛେନ୍ ମୁଇଁ ବାହାରୁଛି ରୁମ୍କେ। ଦେଖି ନିଅନ୍ତୁ, ଏ ହେଉଛି ମାଦିକୁଣ୍ଡା ଛକ ପାଖାପାଖି। ଏଛେନ୍ ମୁଇଁ ଚାଲ ଯିମା କ୍ୱାର୍ଟର ଆଡ଼େ। ଚାରୋଟି ଭଉଣୀ ସାଥିରେ ଆଣି କାଳିକା ନାଚିବେ ଆଗରେ ପୁଣି, ସୁଖ ଭରି ଦେବ ମା ଦୁଃଖ ହାରିଣୀ, ମା ନାରାୟଣୀ, ମା ନାରାୟଣୀ, ଫୁଲବାଣୀ ବାସିନୀ ମା ନାରାୟଣୀ, ମା ନାରାୟଣୀ, ମା ନାରାୟଣୀ, ଫୁଲବାଣୀ ଠାକୁରାଣୀ ନାରାୟଣୀ। ବ୍ରାହ୍ମଣୀ ଦେବୀ, ଗ୍ରାମ ଦେବୀ, ବରାଳ ଦେବୀ, ବ୍ୟାଘ୍ର ଦେବୀ ଆଉ ଜଣେ ନାରାୟଣୀ। ଦୁଷ୍ଟ ଶକ୍ତି ବିନାଶର ଗାଥା ଗାଇ ଆସୁଛନ୍ତି ଧରା ଧାମ ପାଞ୍ଚ ଭଉଣୀ। ଆପଣମାନେ ଦେଖିପାରୁଛନ୍, ମାଆଙ୍କୁ ଦେଖିବା ଲାଗି ଭକ୍ତଙ୍କର କେତେ ମାତ୍ରାରେ ଭିଡ଼ ହେଇଛି। ଦେଖିପାରୁଛନ୍, ଏତେ ମାତ୍ରାରେ ଭିଡ଼ ହେଇଛନ୍ ଯେ କେନ୍ସି ଆଡ଼େ ବି ଜାଗା ବି ଟିକେ ନାଇଁନ। ଦେଖିନିଅନ୍ତୁ, ମାଆଙ୍କର ନୃତ୍ୟ କାର୍ଯ୍ୟକ୍ରମ ଚାଲିଅଛି। ଏଛେନ୍ ମା ପରିଭ୍ରମଣ କରିବା ଲାଗି ଯିମୁ ମାଆଙ୍କୁ। ଏବେ ନୃତ୍ୟ କାର୍ଯ୍ୟକ୍ରମ ସରିଲା ପରେ ମା ଭକ୍ତଙ୍କର ଦୁଃଖ କଷ୍ଟକୁ ଦୂର କରିବା ଲାଗି ଗାଁ ଗାଁ ପରିଭ୍ରମଣ କରିବେ ଏବଂ ଭକ୍ତଙ୍କର ଦୁଃଖ କଷ୍ଟକୁ ନିଜ ସହ ଦୂରେଇ ନେବେ। ଆପଣମାନେ ଦେଖିପାରୁଛନ୍, ଏତେ ସୁନ୍ଦର ଭାବରେ ନୃତ୍ୟ କାର୍ଯ୍ୟକ୍ରମଟି ହେଉଛି। ଏଛେନ୍ ଦେଖିନେବା, ଭକ୍ତଙ୍କର ଭିଡ଼ କେତେ ମାତ୍ରାରେ ହେଇଛି ଦେଖିନିଅନ୍ତୁ। ଏଛେନ୍ ଆମେ ବାହାରଟା ବାହାରର ଦୃଶ୍ୟ ମଧ୍ୟ କିଛି ଦେଖିମା ଚାଲନ୍। ଭିତରେ ତ ଏତେ ମାତ୍ରାରେ ଭିଡ଼ ହେଇଛନ୍ ଯେ କହିନି ନିସରେ। ଏଛେନ୍ ଦେଖିନିଅନ୍ତୁ, ମାଙ୍କର ପରିଭ୍ରମଣ କାର୍ଯ୍ୟ ଲାଗି ଦୁଲଦୁଲ ମଧ୍ୟ ଆସିଅଛେ। ଏଠାରେ ବହୁତ ସୁନ୍ଦର ଭାବରେ ମାଙ୍କୁ ଆକର୍ଷିତ କରବା ଲାଗି ଆସିଛନ୍ ଦୁଲଦୁଲ। ଏଠାରେ ଭକ୍ତଙ୍କର ମଧ୍ୟ ଭିଡ଼ ହେବାର ଲାଗିଛି ମାଙ୍କର ପରିଭ୍ରମଣ କାର୍ଯ୍ୟକ୍ରମ ଦେଖିବାର ଲାଗି। ଏଛେନ୍ ଆମେ ଦେଖିନିଅନ୍ତୁ, ବହୁତ ସୁନ୍ଦର ସୁନ୍ଦର କ୍ୟୁଟ୍ ପାଣ୍ଡା ଏବଂ ରାବିଟ୍ ମାନଙ୍କୁ ଆଣିଛନ୍। ଏତେ ସୁନ୍ଦର ମାତ୍ରାରେ ନୃତ୍ୟ କରୁଛନ୍। ଏବେ ବର୍ତ୍ତମାନ ମାଙ୍କର ପରିଭ୍ରମଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଯାଇଛି। ଏଛେନ୍ ମା ବାହାରିଛନ୍ ମା ଦୁଃଖ କଷ୍ଟ ଦୂର କରବା ଲାଗି ଭକ୍ତଙ୍କ। ଦେଖିନିଅନ୍ତୁ, ବହୁତ ସୁରକ୍ଷା ଭାବରେ ମାଙ୍କୁ ଏବେ ପରିବହନ କରିବା ଲାଗି ନେଉଛନ୍। ଏଛେନ୍ ଆରୁ ଗୋଟେ ଗେଟ୍ ସାଇଡ୍ ନେଇ ଦେଖିନିଅନ୍ତୁ, ଭକ୍ତଙ୍କର ଭିଡ଼ ମଧ୍ୟ ବଢ଼ବାରେ ଲାଗିছে। ବହୁତ ସୁନ୍ଦର ମାତ୍ରାରେ ମଧ୍ୟ ସଜାଇ ଦିଆଯାଇଛି ମା ନାରାୟଣୀ ଯାତ୍ରାରେ ଫୁଲବାଣୀରେ। ଦେଖିନିଅନ୍ତୁ, ପଛର ଦୃଶ୍ୟ ମଧ୍ୟ କେତେ ମାତ୍ରାରେ ଭିଡ଼ ହେଇଛନ୍ତି। ରାସ୍ତା ମାର୍ଗରେ ଦେଖିପାରୁଛନ୍ତି, ଏତେ ମାତ୍ରାରେ ଭକ୍ତଙ୍କର ଭିଡ଼ ହେଇଛନ୍। ଏବଂ ମଧ୍ୟ ବର୍ତ୍ତମାନ ଆରୁ ଗୋଟିଏ ଆମର ଦୁଲଦୁଲ ଗାଡ଼ି ଆସୁଅଛି। ଆପଣମାନେ ଦେଖିପାରିବେ, ବହୁତ ସୁନ୍ଦର ମାତ୍ରାରେ ସଜ୍ଜିତ ହୋଇ ଆସୁଛନ୍ ମାଙ୍କ ପ୍ରୋସେସିଂ କାର୍ଯ୍ୟକ୍ରମ ଲାଗି। ଏବେ ଦେଖିପାରିବେ, ଭକ୍ତଙ୍କ ଏତେ କରୁଣା କୃପା ଯୋଗୁଁ ବହୁତ ସୁନ୍ଦର ଭାବରେ ସଜ୍ଜିତ ହୋଇ ମାଙ୍କୁ ପରିଭ୍ରମଣ କାର୍ଯ୍ୟ କରିବା ଲାଗି ଆସୁଛନ୍ ଦର୍ଶକଙ୍କର। ମା କନ୍ଧମାଳର ଟ୍ରେଡିସନାଲ ନାଚ ମାନେ ମଧ୍ୟ ଅଛେ। ଏଠାରେ ମେଲୋଡ଼ି କାର୍ଯ୍ୟକ୍ରମ ସହ ମଧ୍ୟ ତାହାର ଝଲକ ଦେଖାଉଛନ୍। ଆପଣମାନଙ୍କୁ ଭିଡ଼ିଓ ମାନେ କେନ୍ତା ଲାଗ୍ସି, କମେଣ୍ଟରେ ଜଣାବେ। ଏବେ ବର୍ତ୍ତମାନ ଦେଖିବାକେ ପାଇବେ, ଦୁଲଦୁଲ ସହିତ ବହୁତ ସୁନ୍ଦର ଭାବରେ ରାଜା ମହାରାଜା ମାନଙ୍କର ବେଶଭୂଷା ସହ ଶିବ ପାର୍ବତୀ ଏବଂ ନାରଦ, ଅନେକ ଋଷିମାନଙ୍କ ବେଶଭୂଷା ସହ ରିକ୍ସାରେ ସାଜିକରି ଆଣୁଛନ୍। ଏଛେନ୍ ଆପଣ ଦେଖିବାକେ ପାଇବେ। ଦେଖିନିଅନ୍ତୁ, ଗୋଟେ ଗୋଟେ କରି ଆପଣମାନେ ସବୁ କିଛି ଦେଖାମି। ଆପଣମାନେ ଦେଖିନିଅନ୍ତୁ, ବହୁତ ସୁନ୍ଦର ଭାବରେ ସଜ୍ଜିତ ହୋଇ ଆସୁଛନ୍। ଫୁଲବାଣୀର ଦୂର ଦୂର ଶ୍ରଦ୍ଧାଳୁ ତାଲେ ଦେଖବାକେ ପାଇବେ। ବହୁତ ସୁନ୍ଦର ସୁନ୍ଦର କୁନି କଳାକାର ମାନକେ। ନାଇଁ ନାଇଁ, ଠିକ ଅଛି। ହେଠୁ ଆଗକୁ ଗଲେ ହେଲେ ଠିକ ଅଛି। ତମେ ଆଗକୁ ପଳେଇଛ। ନାଇଁ ନାଇଁ। ଆପଣମାନେ ଦେଖିପାରୁଛନ୍ କେନ୍ତା ମାତ୍ରାରେ ଭକ୍ତଙ୍କର ଭିଡ଼ ହେଇଛେ। ଏଛେନ୍ ବାହାରବା ଆମେ ମେନ୍ କାର୍ଯ୍ୟକ୍ରମ ଦେଖବାକେ, ଯାହାକି ମା ନାରାୟଣୀ ଯାତ୍ରାର ଏହି ଝଲକଟିକୁ ଦେଖିବାକେ କେତେ ମାତ୍ରାରେ ଦର୍ଶକଙ୍କର ଭିଡ଼ ହେବାର ଲାଗିଛେ, ଦେଖିନିଅନ୍ତୁ। ଏବେ ବର୍ତ୍ତମାନ ଆମେ ମେନ୍ ରୋଡରେ କାର୍ଯ୍ୟକ୍ରମଟିକୁ ଦେଖିବା। ଏବେ ବର୍ତ୍ତମାନ ଆପଣମାନେ ଏହାର ମଜା ଅନୁଭୂତି କରିନିଅନ୍ତୁ। ବହୁତ ସୁନ୍ଦର ଭାବରେ ଓଡ଼ିଶୀ ନୃତ୍ୟ ମଧ୍ୟ ହେଉଛେ, ଦେଖିନିଅନ୍ତୁ। ସମ୍ପୂର୍ଣ୍ଣ ଭାବରେ ବହୁତ ସୁନ୍ଦର ଦେଖାଯାଉଛେ। ଏଛେନ୍ ଦେଖିନିଅନ୍ତୁ, ମେନ୍ ରୋଡ ଉପରେ ମାଙ୍କୁ ସ୍ୱାଗତ ଜଣାଯାଉଛି। ଏଛେନ୍ ମା ପରିଭ୍ରମଣ କାର୍ଯ୍ୟକ୍ରମଟି ଆରମ୍ଭ ହୋଇଯାଇଛି। ଏବେ ବର୍ତ୍ତମାନ ମାଙ୍କର ପରିଭ୍ରମଣ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି। ଏଠାରେ ଦେଖିପାରୁଛନ୍ତି କେତେ ମାତ୍ରାରେ ଟ୍ରାଫିକ ଜାମର ମଧ୍ୟ ସମ୍ମୁଖୀନ କରୁଛନ୍ତି ଦର୍ଶକମାନେ। ଏବେ ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ଫ୍ରଣ୍ଟକୁ ଯିବା। ଦେଖିନିଅନ୍ତୁ, ବହୁତ ସୁନ୍ଦର ଭାବରେ ସଜିତ ହୋଇ ଆସି ଆପଣମାନେ ଦେଖିପାରୁଛନ୍, ବର୍ତ୍ତମାନ ମୁଇଁ ଫୁଲବାଣୀ ଠାକୁରାଣୀ ଯାତ୍ରା ଦେଖିବାକେ ଯାଇଛେ। ଏଛେନ୍ ମାଙ୍କର ପରିଭ୍ରମଣ କାର୍ଯ୍ୟକ୍ରମ ଚାଲିଅଛି। ଫୁଲବାଣୀର ମା ଏବେ ବର୍ତ୍ତମାନ କୋର୍ଟ ଛକ ଆଡ଼େ ଯାତ୍ରା କରୁଛନ୍। ଆପଣମାନେ ମଧ୍ୟ ଆସି ଏଠାରେ ଯୋଗଦାନ କରନ୍ତୁ। ପଛୁଆ ଦେଖିନିଅନ୍ତୁ, ମା ଆସୁଛନ୍। ଏବେ ଯାଇ ବର୍ତ୍ତମାନ କାମ ମାନେ ଚାଲିଅଛି। ଦେଖିନିଅନ୍ତୁ, ଫୁଲବାଣୀର କାମ ନି ସରବାର, ଆରୁ 10 ଦିନ ବଢ଼ି ଯାଇଛେ। ଯେନ୍ଟାକି 20 ତାରିଖରେ ସରବାର କଥା, ହେଟା ଆର୍ 10 ଦିନ ବଢ଼ିଛେ। ଆପଣମାନେ ଫୁଲବାଣୀର ଠାକୁରାଣୀ ଯାତ୍ରା ଦେଖବାକେ ଜମାରୁ ନି ଭୁଲବେ। ଦେଖିନିଅନ୍ତୁ କେନ୍ତା ମାତ୍ରାରେ ସଜା ଯାଇଛି, ଆରୁ ବି ସଜାଯିବା। ଆପଣମାନେ ଆସି ଦେଖିନିଅନ୍ତୁ। ଆପଣମାନେ ଦେଖିବାକେ ପାଇବେ 13 ତାରିଖକୁ ସତ୍ୟଜିତ ଜେନା ଏବଂ 19 ତାରିଖକୁ ଦେଖିବାକେ ପାଇବେ ସମ୍ବଲପୁରର ଅର୍କେଷ୍ଟ୍ରା କିଙ୍ଗ ଉମାକାନ୍ତ ବାରିକ। ଇଏ ହେଉଛି coronation field, Phulbani collector office side. ଆପଣମାନେ